ପରିବା ନେଇକି ଯାଅ ଗୋ ମା। ବାବୁ ଆସ। ଏ ମା, ଏ ଗୋ ବାବୁ, ନେଇଯାଅ ବାଇଗଣ, ଭଣ୍ଡା, ପୋଟଳ, ଗାଜର, ଟମାଟୋ ନେଇଯାଅ। ବାଇଗଣ କେତେ କିଲୋ ମାଉସୀ? 30 କିଲୋ। 30? ହଁ, ନବ ଗୋ? ହଁ, ନେଇଥାନ୍ତି। କେତେ? ତୁ କୋଉଠୁ ଆସିଛୁ ଲୋ ମାଉସୀ? ଇଏ କି ଭାଷା ତୋର? ମୁଁ ଆସିଛି ସମ୍ବଲପୁରୀ ନାନୀ। ଓହୋ। ମୁଇଁ ମୋର ପିଲା ଛୁଆ ମୋର କି ଖାଇନାହାନ୍ତି। ମୁଁ ସକାଳୁ ଆସିଲି, ଦିନ 2ଟା ହେଲାଣି। ନେଇକି ଯାଅ ଟମାଟୋ ଗୋ। କିଲୋ କେତେ ମାଉସୀ ଦଉଛୁ? ଟମାଟୋ କିଲୋ 20। ଆଉ କଣ ରଖିଛୁ ପରିବା? ଗାଜର ରଖିଛି, ପୋଟଳ ରଖିଛି, ଆଉ ଭଣ୍ଡା ବି ରଖିଛି ଲୋ ଆଉ ମା। ପୋଟଳ କେତେ? ପୋଟଳ ହଉଛି 20। ଆଉ ଭଣ୍ଡା? ଭଣ୍ଡା ହଉଛି 20। ଓହୋ, ଆଉ 20, ଆଉ ଟିକେ 10 ଟଙ୍କା ଲେଖେ ନବୁନୁ? ନାଇଁ ଗୋ ମା, ମୁଁ ନେବିନି, ତୁଇ ଆମର ନେଇକି ଯା। ନବୁ କି ମା? ଏ ଟଙ୍କା ଲେଖେ ଦେଇଥିଲେ ମୁଁ ନେଇଥାନ୍ତି କିଲୋ। ନାଇଁ, ତମେ ଯଦି ନବା କଥା ନିଅ ଗୋ ମା, ନହେଲେ ମୋର ପିଲା ଛୁଆ ଗେରସ୍ତ ଭୋକରେ ଥିବେ। ମୋଠୁ ନିଅ ଗୋ ମା। କେତେ ନବୁ ସବୁ ତକ କହ। କେତେ ନବ? ସବୁ ତକ କେତେ ଟଙ୍କା ନବୁ କହୁନୁ? ହଉ ଗୋ, 200 ଟଙ୍କା ଦିଅ ଆଉ ଏଇ ପରିବା ସବୁ ନେଇଯାଅ। ନାଇଁ ନାଇଁ, ତୁ 100 ଟଙ୍କା ଦବୁ ଯଦି ଆମେ ନବୁ, ନହେଲେ ନାଇଁ। ନାଇଁ ନାଇଁ, ସେମିତି ହବନି। ନାଇଁ, ମୋ ନହେଲେ ତୁ ପରିବା ଚଳିବ କେମିତି ଗୋ? ନାଇଁ, ସେମିତି 100 ଟଙ୍କା ନେଇଥା ଆଜି, ଆଉ କୋଉଦିନ ଆଇଲେ ପଛେ ନେଇଯିବୁ। ହଉ ଦିଅ ତାହେଲେ। ମୁଁ ସେପଟେ ମୋର ରାନ୍ଧା ରାନ୍ଧି କରିନି, ମତେ ଭୋକ ବି ଆଡେ ଲାଗିଲାଣି। ହଁ, ହଉ ହଉ, ନେ 100 ଟଙ୍କା ଦେଇକି ଯା। ହଁ। ହଁ, ରେଡ଼ି। ଲୋ ସମଲେଇ ମା, ତୋତେ କି ଧନ୍ୟବାଦ ଦେବି ଗୋ କହ? ମୁଁ କାମ ଚାହିଁ ଆଜି ଆସିଥିଲି